କାଲି ରାତିରେ ବେବି ମୋତେ କହୁଛି ମୁଁ ତମ ହାତ ରାକ୍ଷୀ ବାନ୍ଧି ମୋତେ ପଇସା ଦେବ ନା। ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ, ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ରାକ୍ଷୀ ପୂର୍ଣ୍ଣିମା, ମାନେ ହାପି ରକ୍ଷାବନ୍ଧନ ଠୁ ମୋର ସମସ୍ତ ଭାଇ ଭାଇ ଭଉଣୀମାନଙ୍କୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରାକ୍ଷୀ ପୂର୍ଣ୍ଣିମା ମନାନ୍ତୁ। ସୋ ଆଜି ଦେଖନ୍ତୁ ବହୁତ ସ୍ପେଶାଲ ଦିନ, ତ ସ୍ପେଶାଲ ଦିନରେ ମାନେ ସ୍ପେଶାଲ ରୂପେ ପାଳନ କରିବା ଉଚିତ। ତ ଏକ୍ଚୁଆଲି କ'ଣ ରୀତି ରିବାଜ ଥିଲା ଯେ 9 କି 9:30 ପରେ କି 11 ପରେ ବାନ୍ଧି ହେବନି ଆଜି, ବଟ 11:30 ପରେ ବାନ୍ଧି ହେବ, କ'ଣ ମୁଁ ଜାଣିନି, ବଟ୍ କହୁଥିଲେ ଯେଉଁଟା କ'ଣ ଜଗନ୍ନାଥଙ୍କର କ'ଣ ଗୋଟେ ଆମର ତାଙ୍କର ପୂର୍ଣ୍ଣିମା କି କ'ଣ ଯେମିତି କ'ଣ ରହୁଛି, ସେଥିପାଇଁ ରାକ୍ଷୀ ବାନ୍ଧି ଲେଟ୍ ହେଲା। ପିଲା ପାଇଁ ବର୍ତ୍ତମାନ ରାକ୍ଷୀ ବାନ୍ଧି ଟାଇମ୍ ଆସିଯାଇଛି। ବର୍ତ୍ତମାନ ମୁଁ କାତିକି ଫ୍ରେଶ୍ ହେଲି, ବର୍ତ୍ତମାନ ନୂଆ ନୂଆ ବ୍ୟାନର୍ ପିନ୍ଧିଛି, ନୂଆ ସାର୍ଟ, ପଛପଟେ ଗୋଟେ ଖତରନାକ ଲୋଗ ଅଛି, ଆପଣଙ୍କୁ ଦେଖେଇବି କେତେବେଳେ, ଏଇଟା ହେଉଛି ସାନ୍ନା ରହୁଛି, ରେଭେନ୍ସ ରହିଛି। ତ ଆସିଲେ ଦେଇ ବି ସାନ୍ଦେଇ ଆସିଛନ୍ତି, ତ ସାନ୍ଦେଇ ରାକ୍ଷୀ ବାନ୍ଧିବେ, ଆଉ ବଡ଼ ଦେଇ ନାହାନ୍ତି, ବଡ଼ ଦେଇ ଦୂର ଅଛନ୍ତି, ତ ବଡ଼ ଦେଇ ଆସିପାରିଲେ ନାହିଁ, ଟିକେଟ୍ କରି ସେ ବାହାରେ ରହୁଥିଲେ। ସମସ୍ତେ ତାଙ୍କୁ ଭିଡ଼ିଓ କଲ୍ କରିବା, ଭିଡ଼ିଓ କଲ୍ ତାଙ୍କୁ ରାକ୍ଷୀ ବନ୍ଧା କରିବା। ଆଉ ଫିଲହାଲ ପାଇଁ ଆଉ ଗୋଟେ ଶୂନ୍ୟା ଟିକେ ଭଉଣୀଟେ ଯିବା, ସେ ବାନ୍ଧିବ, ଆଉ ଆମ ଟୁଙ୍ଗ ଅଛି, ଆମ ସୁନା ଅଛି, ଆଉ ବେବି କହୁଥିଲା ମୋ ହାତ ରାକ୍ଷୀ ବାନ୍ଧିବ, ତାକୁ ମୁଁ ମନା କଲିନା, ମୁଁ ବାନ୍ଧିଦେବିନି। ତ ଫିଲହାଲ ପାଇଁ ଘରେ ରୋଷେଇ ଚାଲିଛି, ଆମେ ବହୁତ ଲୋକ ବି ଆସୁଛନ୍ତି, ରିଲେଟିଭ୍ ଲୋକ, ଚାଲ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାକୁ ଆଜି ମାନେ ସ୍ପେଶାଲ ଭାବରେ ଆମେ ଏନ୍ଜୟ କରିବା, ଆଉ ରାକ୍ଷୀ ପୂର୍ଣ୍ଣିମାକୁ ଭଲ ଭାବରେ ପାଳନ କରିବା। ସୋ ଲେଟ୍ସ ଗୋ। ବର୍ତ୍ତମାନ ମୋ ଦେଇ ରାକ୍ଷୀ ସଜାରେ ବ୍ୟସ୍ତ, କେତେଟା ରାକ୍ଷୀ ଦେଉନୁ ଦାଦା, ଏତେ ରାକ୍ଷୀ କାର ଝିଅ ମୋ ହାତରେ ବାନ୍ଧିବ, ଝିଅ ପୁଅ ହାତରେ ବାନ୍ଧିବ, ମୁଁ ସେଇଆ କହୁଛି ଏତେ ରାକ୍ଷୀ ମୋର କୋଡ଼ ହେଲା, ମୁଁ ସେଇଆ କହୁଛି ଏତେ ରାକ୍ଷୀ ମୋର ଭାଗ୍ୟର କୋଡ଼ ହେଲା, ଝିଅ ଯଦି ମାମୁଁ ହାତରେ ବୋଧେ ଭାଣି ରାକ୍ଷୀ ବାନ୍ଧ ନା, କାଲି ହାତରେ ବେବି ମୋତେ କହୁଛି ମୁଁ ତମ ହାତ ରାକ୍ଷୀ ବାନ୍ଧି ମୋତେ ପଇସା ଦେବ ନା, ମୋ ହାତ ରାକ୍ଷୀ ବାନ୍ଧିବ ତୁମେ ପଇସା ଦେବି। ତ ଆମର ରାକ୍ଷୀ ବାନ୍ଧିବା ପାଇଁ ରେଡ଼ି, ପୁରା ରାକ୍ଷୀ ବାନ୍ଧିବ ଦେଇ, ଆଉ ଖାଲି ମିଠା ନେଲ, ଆଉ କିଛି ନେଲ, ଏବେ କଳା କଳା ଜାମ ଗଲା ଜାମ ନାହିଁ ନେଲ, କ'ଣ ନେଇ ଗଲା ଧୂପକାଠି କାପାଇଁ ଆଣିଲ, ପୂଜା କରିବ କି ଡିଙ୍ଗ ଶୁଆଶୁଆ, ଧନ୍ୟରେ ସୁନା ତୁ କୋଉଦିନ ବଡ ହଉଲ, ଓକେ। ତ ବର୍ତ୍ତମାନ ସୁନା ଆମର ଆସି ବସିଛନ୍ତି, ସୁନାଙ୍କୁ ପଚାରେ ସେ କାହା ହାତ ରାକ୍ଷୀ ବାନ୍ଧି, ତମେ କାହା ହାତ ରାକ୍ଷୀ ବାନ୍ଧିବ, ତ ଭାଇ କାହିଁ କ'ଣ ପାଇଁ ଲାଇନ୍ ମାରିଛି, ଝିଅକୁ ଘର ଗୋଟେ ଛୋଟିଆ ଛୁଆଟା ଆସିଛି, ତାକୁ ଯାଇଛୁ ଆମ ଟୁଙ୍ଗ ଦେଇ ଲାଇନ୍ ମାରିଛୁ ବାହାରି ବାଳୁଙ୍ଗା। ତ ରାକ୍ଷୀ ଆମର ରେଡ଼ି, ମିଠା ବି ରେଡ଼ି, ହେଲେ ଲୋକ ଦେଖା ତ ଶୁଣୁନାହାନ୍ତି, ସେ ନା ଆଉ କ'ଣ କହିବାକୁ ଚାହୁଁଛ ତମେ, ଇ ସେ ଥାଉ ମୋର ବି ରସ ପଡ଼ିବ, ସେ ମୋ ରସ ପଡ଼ି ଥାଉ, ଟୁଙ୍ଗ ମୋର ରସ ପଡ଼ିବ, ଘର ନଦୀରେ ଇଏ ଗୋଟେ ରାକ୍ଷୀ ବାନ୍ଧିବ, ସିଏ ଗୋଟେ ରାକ୍ଷୀ ବାନ୍ଧିବ, ଇଏ ଗୋଟେ ରାକ୍ଷୀ ବାନ୍ଧିବ, ବେବି ରାକ୍ଷୀ ବାନ୍ଧିବ, ସେ ଉପରେ ଥିଲେ ଝିଅ ଝିଅ ହୁଏ ତଳେ, ଆଉ ଉପରକୁ ଯିବାର ନାହିଁ, କହୁଛନ୍ତି କିଛି ବସୁନି, ଆଉ ଗୋଟେ ରିଲ୍ କରିବା ବା, ତମେ ଦିଟା ବାନ୍ଧିଲଣି,
মনো নতুন এমনি আরে বাবা কি আমার আগে বলা পড়ে আসছি হলে হাত রকম রক বাঁধি সার তো আবার কৌছি হ্যাঁ টিকল ঝিও তু বি বাঁধি পু না হাত সে দেখা টি হাত বাঁধি থাকে কত বড় খুশি ওকে সো বর্তমান গাইস বর্তমান মো হাতে এত রাখব না থাকছি বর্তমান টুঙ্গ হাতে রাখি পাতি মাই মাই তো ঝিও রাখি আনতে ঝিও রাখি বাঁধি সারছি আমার টুঙ্গ হাতের ভৌণী রাখি তার শুন শুনা ভৌণী রাখি পাঁচি আই তার গোটে গোলদা রাখি পুয় হাতে রাখি পাঁচলি মা পুয় হাতে রাখি পাঁতে না কোন সে বেউছে রাখি ও ভাই বসুন আর গোটে রাখি বন্ধা হব খাতাম মাল ফাল খাই মাল ফাল খাই দিব রাখি আউট রাখি মাই বান্ধি মাই বান্ধি ববি বস পড় বসি পড় দেবি আঁঠে পড়া সে রাগিগাল মাই মাই সম্পর্ক রাখি সম্পর্ক হইবনি সে চাহুন তা মাই রাখি বাঁধু এরে বা সবু চাল সবু চাল মুফিং তার সিন্দুর টানতে উঠল লম্বাড়ে টানতে উঠল লম্বাড়ে হ্যাঁ উপরে টানতে বস বস চম্পা কলি দিও দিও আউ মাই মাই হবু না হেলা সে না কড়া কড়া কয়ে দে টিকে কয়ে দে মায়ের জুয়ার হল জবরদস্তি শৈলা সে আমার রাখি পূর্ণিয়া সরিগাল রাখি লোক সরিগাল টাইম বর্তমানে বারোটা হল সাড়ে বারোটা হল না সাড়ে বারোটা হল রাখি বর্তমানে সরিগাল পূজা পর্ব সরিগাল চন্দন আসিন্দু পচন্দ
ଜୁହାରେ ଛୁଆ। ହଁ ତମ ଜୁହାର ନହେଲେ ମୋର କହିବ ଆସିବା ଦେଲାନି, କିଛି ନାଇଁ ହେଲେ ମୋ ପାଖରେ ମୁଁ ଦେଇ ଦବା ପାଇଁ କିଛି ଦରକାର ନାହିଁ, ଯୋଉଭଳିଆ ଆଗରୁ ରଖିଲାନି ସେଇଭଳିଆ ଦରକାର ନାହିଁ। ମିଛି କି ଦିଅ ମାଗ ମାରିଲା ପେଟ ଉଠେଇ ପଇଲା ନନାକୁ ନମ କରିଦିଅ, ନମ ନମ କର ନମ କର। ତୋ ମା ନା ପୁତୁଲ ସରସ୍ୱତୀ, ତୋ ମା ନା କଣ, ତୋ ମା ନା ପୁତୁଲ ସରସ୍ୱତୀ, ତୋ ମା ନା ପୁତୁଲ ସରସ୍ୱତୀ, ତୋ ମା ନା କଣ, ତୋ ମା ନା କଣ, ନମ କର ନନ ନମ କର ନନା ଦୌଡ଼ ମା ଡାକ ନନା ଜ୍ୱର ନନା ଜ୍ୱର ଜ୍ୱର ନନ ସୋନୁ ଗିଫ୍ଟ ଆଣିଛନ୍ତି ତାଙ୍କ ଭଉଣୀ ପାଇଁ ଚକୋଲେଟ, ତାଙ୍କ ଚକୋଲେଟ ତୋର ଖାଇବୁ ନା ଦେଇକି ଦବୁ, ଶୁଣ ଦିଦି ଦେଇଦିଅ ନିଅ, ଆଉ ଗୋଟେ ମାଇଁକୁ ଦିଅ, ଗୋଟେ ମାଇଁ ବାନ୍ଧିଲା ବା ସିଏ ଖାଇବ, ଭାତ ଖାଇଦେନି କେତେବେଳେ ସିଏ, ୱା ଚକୋଲ ଭାଇ ଦୁଇଟା କହିଲେ। ତ ଆମର ଆଜି ରୋଷେଇ ହେଇଛି ପନିର ତରକାରୀ ଭାତ ଆଉ ତନ୍ଦୁରି ବିରିୟାନୀ, ଖାଉନ୍ ଦେ ଢୁଙ୍ଗ କି ଜୟ ହଉ ଆଇଲା ନା ସେ ଗାଇସ। ତ ବର୍ତ୍ତମାନ ପାଇଁ ଆମର ରାକ୍ଷୀ ପୂର୍ଣ୍ଣିମା ସରିଯାଇଛି, ରାକ୍ଷୀ ବନ୍ଧ ସରିଯାଇଛି, ସୋ ରକ୍ଷାବନ୍ଧନ ପାଇଁ ମୁଁ ବହୁତ ଖୁସି, ଆଜି ପାଞ୍ଚ ଛଅଟା ହାତ ରାକ୍ଷୀ ବନ୍ଧା ହେଇଛି, ସେଥିପାଇଁ ଆମେ ବହୁତ ଖୁସି, ମୋ ଦେଇ ବହୁତ ଖୁସି, କିନ୍ତୁ ମୋ ଦେଇକୁ ଦେବା ପାଇଁ ମୋ ପାଖରେ କିଛି ଗିଫ୍ଟ ନାହିଁ, ବହୁତ ସାରା ଭଲ ପାଇ ଅଛି, ପଛରେ ତାକୁ ମାର୍କେଟ ନେଇକି ଯିବି, କ'ଣ ଗୋଟେ ଗିଫ୍ଟ କିଣିଦେବି ଆଉ ଦେଖିବା ତାର କ'ଣ ପସନ୍ଦ ହେଉଛି, ଆଉ ବଡ଼ଦେଇକୁ ପଇସା ପଠାଇଦେବା, ବଡ଼ଦେ ବାହାରେ ଅଛି। ତ ପିଲା ପାଇଁ ବ୍ଲଗ୍ ଆମେ ଏଇଟା ଅନ୍ କରିବା, ମିଳିବା ନେକ୍ସଟ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ, ସୋ ରହିଲି, ଜଗ ଜୟ ଜଗନ୍ନାଥ, ଟାଟା ବାବା ସମସ୍ତଙ୍କୁ, ବାଏ ବାଏ।